ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମେ ସବୁ ଅଫିସିଆଲି ଷ୍ଟାଫ୍ ରେଡ଼ି ହେଇଥିଲୁ ଗୋଟେ ପିକନିକ୍ କରିବୁ ବୋଲି। ଆଉ ଅଫିସିଆଲି ଷ୍ଟାଫ୍ ତ କହିବିନି, ସାନ ଭାଇ ଭଉଣୀମାନେ ବୋଲି କହିବି, ଯେହେତୁ ଆମେ ସବୁ ଗୋଟିଏ ପୋଷ୍ଟରେ ଅଛୁ, କିନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅନ୍ୟ ସବୁ ବ୍ଲକରେ ରହିଛୁ। ସମସ୍ତେ ସେମାନଙ୍କର ଡେଜିଗ୍ନେସନ୍ ସେମ୍, ମାନେ ଆମେ MRA post, medical record assistant. ଆପଣମାନେ ତ କିଛି ଜଣଙ୍କୁ ଦେଖିଥିବେ, ମୋ ପୂର୍ବରୁ ଆମେ ବହୁତ ଟ୍ରେନିଂ ଯାଇଛି, ତ ମୁଁ ପୂର୍ବରୁ କିଛି ଭାଇମାନଙ୍କର ଭିଡ଼ିଓ ପକାଇଥିଲି ଆଉ କିଛି ଭାଇ ଏବେ ନୂଆରେ ଆସିଛନ୍ତି। ତ ଆମେ ଗୋଟେ ଗେଦରିଂ କରିବୁ ବୋଲି ଭାବିଥିଲୁ, ତ ଆଜି ଗୋଟେ ପ୍ଲାନିଂ କରିଥିଲୁ, କିନ୍ତୁ ଯେହେତୁ ଶୀତ ଦିନ, ସକାଳୁ ସକାଳୁ ଆସିଲା ବେଳେ ସମସ୍ତଙ୍କର ଲେଟ୍ ହେଇଗଲା। ତ କିଏ କେଉଁଠୁ ବି ଆସିଛନ୍ତି ନା, କିଏ କୋଟଗଡ଼, କିଏ ଦାରିଙ୍ଗବାଡ଼ି ଆଉ କିଏ ବାରକମା, ଏମିତି ସବୁ ଆସିଛନ୍ତି। ତ ବହୁତ ଦୂର ଦୂରରୁ ଆସିଛନ୍ତି, ଯେହେତୁ ଲେଟ୍ ହେଇଗଲା, ପୁଣି ଥଣ୍ଡା ପଡ଼ିଯିବ, ଜଲ୍ଦି ଯିବାର ଅଛି। ତ ଆମର ସକାଳୁ ଆଜି ପ୍ଲାନିଂଟା ଚେଞ୍ଜ ହେଇଗଲା। ଭାବିଲୁ କି ଆଉ ରୋଷେଇ କରିବୁନି, ରୋଷେଇ କଲେ ଲେଟ୍ ହେଇଯିବ, ଯେହେତୁ ଆମେ ଲେଟ୍ରେ ପହଞ୍ଚିଛୁ, ତ ସେଥିପାଇଁ ହୋଟେଲରୁ ବିରିୟାନୀ ଆଣିକି ଖାଇଦେବୁ। କିନ୍ତୁ ଚିକେନଟା ଯେହେତୁ ମୁଁ ଫୁଲବାଣୀରେ ରହୁଛି ବୋଲି ଆଣିକି ମ୍ୟାରିନେଟ୍ କରିଦେଇଥିଲି। ତ ଆମର ଷ୍ଟାର୍ଟରରେ ଚିକେନ ପକୋଡ଼ା ହେଇଥିଲା ଆଉ ଲଞ୍ଚରେ ଆମେ ବିରିୟାନୀ ହୋଟେଲରୁ ଆଣିକି ଖାଇ ଦେଇଥିଲୁ। ଯେମିତି ମାନେ ପୁରା ଆରାମସେ ଜଲ୍ଦି ଜଲ୍ଦିରେ ହେଇଯିବ, ଜଲ୍ଦି କାମ ସାରିଲେ ଏମାନେ ସବୁ ଯିବେ, ନହେଲେ ପୁଣି ଥଣ୍ଡା ପଡ଼ିଯିବ, ରାତି ବି ହେଇଯିବ, ତ ବହୁତ ପ୍ରୋବ୍ଲେମ୍ ନା। ତ ସର୍ଟକଟ୍ରେ ଯେହେତୁ ଆମର ରୋଷେଇଟା ହେଇଯାଇଥିଲା, ଚିକେନ ପକୋଡ଼ା, ଅଳ୍ପ ବାସନ ଥିଲା। ତ ଏମାନେ ସବୁ ବାସନ ମାଜିବାରେ ଆଜି ଆସିଯାଇଥିଲେ। ଆଉ ପୁଅମାନେ ବାସନ ମାଜିଲେ ମାନେ ତ ଜାଣିବା କଥା କିଛି ଗୋଟେ ଅଛି। ତ ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା, ସେମାନେ ଆଜି ବାସନ ମାଜୁଛନ୍ତି, କିନ୍ତୁ କ'ଣ ପାଇଁ ବାସନ ମାଜୁଛନ୍ତି ଆଉ ସେମାନେ କେବେ ଘରେ ଆଗରୁ ମାଜିଛନ୍ତି କି ନାହିଁ। ଏ ତମ ସ୍ତ୍ରୀ ଦେଖିଲେ କହିବେ, ଘରେ କେବେ ବାସନ ମାଜିଥିଲ, ସେଇଠି ଯାଇ ବାସନ ମାଜୁଛ? ଶଙ୍କର, ଘରେ କେବେ ବାସନ ମାଜିଥିଲ? ଘରେ କେବେ ବାସନ ମାଜିଥିଲ? ଟାଇମ୍ରେ କେବେ ନିଜ ଖାଇବା କେବେ କରିବାର ଦେଖୁନାହାନ୍ତି, ଏବେ ସମସ୍ତେ ଦେଖିବେ। ତାହେଲେ ମୁଁ ଏଇଟା ଗୋଟେ ଭଲ ପ୍ରୁଫ୍ ରଖିଲି ଭାଉଜଙ୍କ ପାଖକୁ ଛାଡ଼ିବା ପାଇଁ। ଦେଖ, ଭାଇ କାମ କରୁଛନ୍ତି। ଆଉ ତମେ କାମ କରନି। ତମେ ଭୋଜି ଖାଇ ଜଅନି ବୋଲି କହେ, ତମେ ଯାଇ ବାସନ ମାଜୁଛ ସେଠି। ତ ଏଠି ସବୁ କାମ ସାରିକି ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଚେସ୍ କରିକି ପିଇ ଦେଇଥିଲୁ, ତା ସହିତ ଜଲଜିରା। ତ ଆପଣମାନେ ତ ଦେଖିଲେ ଆମର କେମିତି କ'ଣ କଟିଲା। ସର୍ଟକଟ୍ରେ ଆମେ ଏମିତି ପିକନିକ୍ କରିଦେଲୁ। ଆଉ ଆପଣମାନେ କେମିତି ସବୁ ପିକନିକ୍ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଜାଣିଛି ଯେ ରୋଷେଇ କରିବାଟା ଅଧିକ ମଜା ଥାଏ ପିକନିକ୍ରେ, କିନ୍ତୁ କ'ଣ ହେବ, ଜଲ୍ଦି ପୁଣି ଯିବାର ଅଛି, ତ ସେଥିପାଇଁ ଆମେ ସର୍ଟକଟ୍ରେ ଏମିତି ସାରି ଦେଇଥିଲୁ। ଆଉ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକିରି ଜଣାଇବେ। ଆଉ ସେମାନେ ଆପଣମାନଙ୍କ ପାଇଁ ହିଁ ବାସନ ମାଜିଛନ୍ତି ଯେହେତୁ, ତ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ସେମାନେ ଏଇ କମେଣ୍ଟ ପଢ଼ିକିରି ଖୁସି ହେଇଯିବେ। ଆଉ ଏମାନଙ୍କ ଭିତରୁ ସବୁ ଆପଣମାନେ କାହାକୁ କାହାକୁ ଜାଣିଛନ୍ତି, କମେଣ୍ଟ କରିକି ବି ଜଣାନ୍ତୁ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।